जय जगन्नाथ, नमस्कार। आपण मानको फुडी एसकेसी बना चैनल को स्वागत जनाउ। आज आम बनवा चितौ पिठा, एम मिठा चितौ पिठा कि फुली देखूँ पूरा नरम नरम चितौ पिठा बनवा। आमती बनैबी मोर ये रेसीपीटा प्रथम शेष पर्यटन देखूँ। आपण मानक भल लगे गोटे कमेंट मध्यम जनइबे। चलतु आम चितौ पिठा रेसीपी आरंभ करवा पूरा सहसल उपाय। यही गिना रे दुई गिना अरुआ चाउल बतुरी देती। ये घर अरुआ चाउल ଦେଖନ୍ତୁ ପୁରା ବତୁରି ଗଲାଣି, 8-10 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ବତୁରିବେ। ଯେତେ ବତୁରିବ ଚାଉଳଟା ଆମେ ରେସିପି ବନେଇବା ପାଇଁ ସେତେ ସହଜ ହେବ। ଚାଉଳ ପୁରା ମୁଁ 10 ଘଣ୍ଟା ପୂର୍ବରୁ ବତୁରି ଦେଇଥିଲି। ଚାଲନ୍ତୁ ଆମେ ରେସିପି ବନେଇବା। ଚାଉଳ ବତୁରି ଗଲା ପରେ ମୁଁ ଭଲ କିରି ଧୋଇ ଆଣିଛି ପୁରା ସଫା ପାଣିରେ। ନଡ଼ିଆ ମୁଁ କରିଦେଇଛି, ଯେଉଁ ଗିନାରେ ଆମେ 2 ଗିନା ଅରୁଆ ଚାଉଳ ନେଇଥିଲେ ସେଇ ଗିନାରେ 4 ଗିନା ନଡ଼ିଆ କୋରା ନେଇଯିବା। ଏଇ 4 ଗିନା ନଡ଼ିଆ କୋରା ମୁଁ ଆଗରୁ ନେଇଯାଇଛି ମାପିକିରି। ଏପଟେ ଏମିତି ସରୁ ସରୁ ଆମେ କରିଦେଇଛି, ଗ୍ରାଇଣ୍ଡର୍ ଜାର୍ ନେଇଯାଇଛି। ଗ୍ରାଇଣ୍ଡର୍ ଜାର୍ରେ ଆମେ ଅରୁଆ ଚାଉଳକୁ ଛାଣିକିରି ନେଇଯିବା। ସେଥିରେ ଆମେ ନଡ଼ିଆ କୋରା ନେଇଯିବା, ଗୋଟେ ଗୁଜୁରାତି ପକାଇଦେବା, ଗୋଲମରିଚ 4-5ଟା ପକାଇବା। ତାକୁ ଏମିତି ଫାଳ ଫାଳ କରିଦେଇଛି ଗୋଲମରିଚକୁ। ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡର୍ କରି ଆଣିବା, ପୁରା ଚିକ୍କଣ କିରି ବାଟିଦେବା। ଏତେ ପତଳା କରି ବାଟିବା ନାହିଁ, ଅଳ୍ପ ମୁଁ ପାଣି ଦେଇଛି, ଗ୍ରାଇଣ୍ଡର୍ କରିଦେଲି। ଦେଖନ୍ତୁ ଏମିତି ବହଳିଆ ବେଳା କେମିତି ଗ୍ରାଇଣ୍ଡର୍ କରିଦେବା। ଆମେ ଗୋଟେ ପାତ୍ରକୁ, କଂସା ପାତ୍ରକୁ ବାହାର କରିଦେବା ଆଣ ତକ। ଏମିତି ମୁଁ ବହଳିଆ ବେଳା ବନେଇଛି, ଏମିତି ଆଉ ଯାହା ଅଛି ଏମିତି ଆମେ ସବୁ ତକ ଏମିତି ବାହାର କରିଦେବା। ଆଉ ଯାହା ମୁଁ ଚାଉଳ ନଡ଼ିଆ ନେଇଯାଇଛି ଗ୍ରାଇଣ୍ଡର୍ ଜାର୍ରେ, ଆମେ ତା ଦେହରେ ଗୁଜୁରାତି କିମ୍ବା ମରିଚ ପକାଇବା କିଛି ଆବଶ୍ୟକ ନାହିଁ। ଆମେ ସେମିତି ପ୍ଲେନ୍ ଗ୍ରାଇଣ୍ଡର୍ କରି ଜାଣିବା, ସେମିତି ବହଳିଆ ବହଳିଆ କରି ପୁରା ଚିକ୍କଣ କରି। ଚାଉଳ ନଡ଼ିଆ ଗ୍ରାଇଣ୍ଡର୍ ହୋଇଗଲା, ଆମେ ସେମିତି ଯେଉଁ ନଡ଼ିଆ ଆଗରୁ ଯେଉଁ ନଡ଼ିଆ ଚାଉଳ ଆଣଟା ବାହାର କରିଥିଲେ ସେଇଥିରେ ପୁରା ନେଇଯିବା। ଭଲ କରି ପୋଛିଦେବା, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର୍ ଜାର୍ଟା ଧୋଇକି ଆଧିରେ ନେଇଯିବା। ଆମେ ଆଧିରେ ଲୁଣ ପକାଇଦେବା 1/2 ଚାମଚ। ଲୁଣ ପକାଇକିରି ଆମେ ଏମିତି ଗୋଳେଇଦେବା, କରେଇ ବସେଇ ଦେଇଛି। ଆମେ ସେଥିରେ ଗୁଡ଼ ପକାଇଦେବା, ଗୁଡ଼ ମୁଁ ନେଇଯାଉଛି 200 ଗ୍ରାମ ଗୁଡ଼। ମିଠା ମିଠା ଲାଗିବ, ଆଉ ଟିକେ ଅଳ୍ପ ଟିକେ ଏମିତି ପାଣି ଦେଇଦେବା। ପାଣି ଦେଇକିରି ଗୁଡ଼ଟାକୁ ଟିକେ ଭଲକି ଟିକେ ହେବାକୁ ଦେବା। ଏ ପୁରା ମାନେ ବତୁରି ଗଲେ ପୁରା ଟିକେ ପାଗ ଅଧିକ ଅଧିକା ପାଗ କରିବା ଆବଶ୍ୟକ ନୁହେଁ, ଟିକେ କମ୍ ପାଗ କରିଦେବା। ଏମିତି ପୁରା ପତଳା କରିଦେବା ଗୁଡ଼କୁ, ପାଣି ଦେଇକିରି ଗୁଡ଼ ହେଇଗଲାଣି। ଆମେ ଗୁଡ଼କୁ କାଢ଼ିଦେବା, ଗୁଡ଼ କରେଇ ଅଳ୍ପ ସମୟ ପାଇଁ ଟିକେ ତଳକୁ ଏମିତି ଓହ୍ଲେଇଦେବା। ଅଳ୍ପ ଟିକେ ଥଣ୍ଡା ହେଇଗଲେ, ଏତେ ଥଣ୍ଡା ହେବାକୁ ଦେବା ନାହିଁ, କମ୍ ଥଣ୍ଡା ହେବାକୁ ଦେବା। ଏତେ ଫେଣ ଟିକେ ମରିଗଲେ ଆମେ କ'ଣ କରିବା, ଗୋଟେ ଚା ଛଣିଆ ଜରିଆରେ ଛାଣିଦେବା। ଫେଣ ସବୁ ଶୁଖିଗଲାଣି, ଆମେ ଆକୁ ଗୋଟେ ଚା ଛଣିରେ ଏ ଆଣନିରେ ଏମିତି ଗରମ ଗରମ ଥବ, ଆମେ ଏମିତି ଛାଣିଦେବା। ଏମିତି ସବୁତକ ଏମିତି ଛାଣିଦେବା, ଏମିତି ଛଣା ହେଇଗଲା। ଗୁଡ଼ରେ ଯେତେ ସବୁ ଖଦ ଖଦ ଅଂଶ ବାଲି ଖପରା ଦେଖନ୍ତୁ ସବୁ ରହିଗଲା, ଆମେ ସେଥିପାଇଁ ଛାଣିଦେଲୁ। କାହିଁକିନା ଇଏ ଖାଇଲା ବେଳେ ପାଟିରେ ଲାଗିବ, ସେଥିପାଇଁ ବାଲିଆ ବାଲିଆ ଲାଗିବ, ସେଥିପାଇଁ ଗୁଡ଼ଟାକୁ ମୁଁ ଛାଣିଦେବି। ଆମେ ଚା ସଞ୍ଜା ଅଛି ଆକୁ ଫୋପାଡ଼ି ଦେବା, ତାପରେ ଆମେ ଆକୁ ଗୋଳିଦେବା। ଗୋଟେ ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ଭଲ କରି ଏମିତି ଗୋଳିଦେବା। ଦେଖନ୍ତୁ ଅଧାଳିଆ କେମିତି ଗୋଳି ହେଇଗଲା, ତା ଦେହରେ ଆମେ କ'ଣ କରିବା, କୋରା ନଡ଼ିଆ ପକାଇବ। କୋରା ନଡ଼ିଆ ଗୋଟା ଗିନାରେ ଗିନାଏ ରଖିଛି, ପକାଇକିରି ଏମିତି ଗୋଳିବା। ସେଥିରେ କାଜୁ କିସମିସ ପକାଇବା, ପକାଇକିରି ଏମିତି ଗୋଳିଦେବା। ଆଗରୁ ସେଥିପାଇଁ ପତଳା କଲିନି, ସେଥିପାଇଁ ଗୁଡ଼ ପାଣିଟା ଦିଆହେବ ବୋଲି ସେଥିପାଇଁ ପତଳା ହେଲାନି। ଏତେ ପତଳା କି ଏତେ ବହଳିଆ ବନେଇବାନି, ଆମେ ଏମିତି ବନେଇବା। ଏମିତି ଆମେ ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ କରି ଗୋଳିଦେବା। ଆମେ ମାନେ ସାଙ୍ଗେ ସାଙ୍ଗେ ମାନେ ନଗଦ ବାଟିଲେ ସେଠି ନଗଦ ବନେଇବା, ତାକୁ ରଖିବା କିଛି ଆବଶ୍ୟକ ନାହିଁ, ରଖିଲେ ପାଇଁ ଆମ୍ବିଳା ଲାଗିବ ନା। ନଡ଼ିଆ ଚାଉଳ ନା, ତାଥିରେ ଇନୋ ଟିକେ ପକାଇଦେବା। ଇନୋ ଟିକେ ପକାଇଲେ ଟିକେ ଜାଲିଦାର ହେବ, ଆଉ ବି ଭଲ ନରମ ହେବ, ଆଉ ଭଲ ବି ସ୍ୱାଦିଷ୍ଟ ଲାଗିବ। ସେଥିରେ ଟିକେ ଏମିତି ପାଣି ଟିକେ ପକାଇଦେବା, ପକାଇକିରି ଏମିତି ଭଲ କି 2 ମିନିଟ୍ ପର୍ଯ୍ୟନ୍ତ ଗୋଳିଦେବା। ତେଲ ପକାଇଦେବା,
ରିଫାଇନ୍ ଦେଲା ଏମିତି ଚାରିପଟେ କରେଇ ଚାରିପଟେ ଏମିତି ପକେଇଦେବା, ଟିକେ ଜାଳ କମ୍ କମ୍ ଦେବା କାହିଁକିନା କରେଇ ପୋଡ଼ିଯିବ। ଟଙ୍କି ସାହାଯ୍ୟରେ ବନ୍ଧୁ ଏମିତି ଡଙ୍କେ ଡଙ୍କେ ଆମେ ଏମିତି ମାପ ଅନୁସାରେ ନେବା, ପକେଇଦେବା ଗୋଟେ ନାହିଁ ଡଙ୍କି ତାତିଆଟେ ଏମିତି ଚଟକା ତାତିଆରେ ଏମିତି ଘୋଡ଼େଇ ଦେଉଛୁ। ଆପଣ ଚାଲେ ଘୋଡ଼ନୁଥିଲେ ବି ଘୋଡ଼ନ ଘୋଡ଼ି ପଡ଼େ ଏମିତି ପୁରା ନିର୍ବୁଜ କରି ତା ଦେହରେ ଆମେ ଅଳ୍ପ ଟିକେ ଏମିତି ପାଣି ଛିଞ୍ଚି ଦେବା। ଆପଣମାନେ ଯଦି ପାଣି ନ ଛିଞ୍ଚିବେ ଓଦା କପଡ଼ା ଏମିତି ଚାରିକରେ ଏମିତି ଦେଇଦେବେ, ଦେଇଦେଲେ ଭଲ ଫୁଲିବ ଟିକେ ଏହାର ପବନ ଯେମିତି ନଯିବ ଚାରିପଟେ। ଏମିତି ଆମେ ମିନିଟିଏ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଜାଳ ଦେଇକି ରଖିଦେବା। ଆମେ ଏ ପ୍ଲେଟ୍ଟା କାଢ଼ିକି ଦେଖିବା କେତେ ଉଞ୍ଚା ଫୁଲିଛି ଚିତଉ ପିଠା। ଆଉ ଟିକେ ଯେଉଁ କରେଇ ବ୍ୟବହାର କରିବା ଟିକେ ମୋଟା କରେଇ ବ୍ୟବହାର କରିବା, କାହିଁକି ନା ସେଠି ତଳେ ଯେମିତି ଏତେ ଲାଗିବନି ଏତେ ପୋଡ଼ିବନି, ସେଥିପାଇଁ ମୋଟା ଟିକେ ଜିନିଷ ବ୍ୟବହାର କଲେ ଏମିତି ଆମେ ଦେଖନ୍ତୁ ବାହାର କରିଦେବା। ଗୋଟେ ସୁନ୍ଦର ଭାବରେ ଫୁଲିଛି ଥାଳିକୁ ସେମିତି ଆମେ ଆଉ ଟିକେ ସେମିତି କରେଇରେ ତେଲ ପକେଇଦେବା। ସେମିତି ଗୋଟେ ଡଙ୍କି ସାହାଯ୍ୟରେ ସେମିତି ଡଙ୍କିଏ ନେଇଯିବା, ସେମିତି ସେ କୋଡ଼ନଟା ଏମିତି ବାହାର ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ଚାରିପଟେ ଏମିତି ପାଣି ଦେଇଦେବା, ସେମିତି ଗୋଷ ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ ଆମେ କ'ଣ କରିବା ଘୋଡ଼ନ କାଢ଼ିକି ଦେଖିବା ମୋଟା ମୋଟି ହେଇଗଲା, ଆମେ କେମିତି ଫୁଲୁଛି କେମିତି ଜାଲିଦାରେ ହେଇଛି କେମିତି ଫୁଲୁଛି। ଆମେ କ'ଣ କରିବା ତାକୁ ବାହାର କରିଦେବା ପୁରା ଏମିତି ସବୁ ତକ ଆମେ ବନେଇଦେବା। ସେମିତି କେଡ଼େ କେଡ଼େ ଫୁଲୁଛି ପ୍ରେତ ପିଠାଟା ଲୁଟା ଯାଏନି, ଏମିତି ସବୁ ଆମେ ବନେଇଦେବା। ସକ ବନ୍ଧୁ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚିତଉ ପିଠା। ଚିତଉ ମାସରେ ଆପଣମାନେ ଏମିତି ମିଠା ଚିତଉ ପିଠା ବନାନ୍ତୁ, ପୁରା କେମିତି ଦେଖନ୍ତୁ ନରମ ହେଇଛି କେମିତି ଫୁଲିଛି, ଆଉ ଏମିତି ଏମିତି ତଳେ ଅଳ୍ପ ଅଳ୍ପ ଟିକେ ଦାଗ ଲାଗିଥିବ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ପାଟିରେ ପୋକ ପୋକ ମିଳେଇଯିବ। ଆଉ ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଘରେ ଆପଣମାନେ ଏମିତି ବନାନ୍ତୁ, ସମସ୍ତେ ଏମିତି ଖାଆନ୍ତୁ, ଏମିତି ନରମ ବି ରହିବ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହ ସହକାରେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।